ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି board exam practice YouTube channel. ଏଥିରେ ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ନେଇ ଆସୁଛୁ, ପିଲାମାନଙ୍କ ପାଇଁ ଟିପ୍ସ, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଟିପ୍ସ, କେମିତି ଭଲ ଏକ୍ଜାମ୍ରେ କରିପାରିବେ। ଆଜି ଟିଚର୍ମାନଙ୍କ ପାଇଁ କିଛି ଟିପ୍ସ ରହିଛି। ଟିଚର୍ମାନେ ତାଙ୍କର ବହୁମୂଲ୍ୟ ସମୟ ଭିତରୁ କିଛି ଟିପ୍ସ ପିଲାମାନଙ୍କୁ ଯଦି କିଛି ବ୍ୟବସ୍ଥା ପିଲାମାନଙ୍କ ପାଇଁ ରହୁଛି, ତାହେଲେ ବହୁତ ଭଲ ସେମାନେ ପିଲାମାନେ କରିପାରିବେ। ତ ପ୍ରଥମ ଟିପ୍ସ ରହିଛି, ପିଲାମାନେ ପରୀକ୍ଷାରେ କରୁଥିବା ସାଧାରଣ ଭୁଲ ଗୁଡ଼ିକୁ ଚିହ୍ନଟ କରି ପିଲାମାନଙ୍କ ସହିତ ଆଲୋଚନା କରି କିପରି ଭବିଷ୍ୟତରେ ସେପରି ଭୁଲ ନ କରିବେ, ତା'ର ଉପାୟ କହିବେ। ଶିକ୍ଷକମାନେ ପ୍ରତି ବିଷୟରେ ଉପୁଜୁଥିବା ସମସ୍ୟା ଗୁଡ଼ିକ କିପରି ଅତି ସହଜ ଭାବରେ ସମାଧାନ କରିପାରିବେ, ତା'ର ଉପାୟ ପିଲାମାନଙ୍କ ସହିତ ଆଲୋଚନା କରିବେ। ଉଦାହରଣ ସ୍ୱରୂପ, ଗଣିତରେ ସହଜ କୌଶଳ ଅବଲମ୍ବନ କରି ମିଶାଣ ଫେଡ଼ାଣ କରିବା, ଇଂରାଜୀ ଓ ସଂସ୍କୃତର ବ୍ୟାକରଣକୁ ନିୟମ ଗୁଡ଼ିକୁ ମନେ ରଖିବା, ଅନୁସରଣ କରି ସହଜରେ ଅଳ୍ପ ସମୟ ଭିତରେ ବିଷୟକୁ ମନେ ରଖିପାରିବା ଇତ୍ୟାଦି। ତ ଏଇ ଯେଉଁ ଆମେ ଟିପ୍ସ ଗୁଡ଼ା ଦେଖୁଛନ୍ତି, ଏହା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗତ ବର୍ଷ ବିଭିନ୍ନ ସ୍କୁଲମାନଙ୍କୁ ଦିଆହେଇଥିଲା। ୟୁଟ୍ୟୁବରେ, ଆମର ହ୍ୱାଟ୍ସଆପ୍ରେ ପଠାଯାଇଥିଲା। ତାଙ୍କ ଚିଠି ଅନୁସାରେ ଏଇ ଗାଇଡ଼ଲାଇନ୍ ରହିଛି। ବହୁ ସମୟରେ ପିଲାମାନେ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଠିକ୍ ଭାବରେ ବୁଝି ନ ପାରି ଭୁଲ ଉତ୍ତର ଦେଇଥାନ୍ତି। ଏଣୁ ଏଠାରେ ଶିକ୍ଷକ ପ୍ରଶ୍ନ ବା ସମସ୍ୟାକୁ ଠିକ୍ ଭାବରେ ବୁଝିବା ପାଇଁ ସହଜ କୌଶଳ ପଦ୍ଧତି, ଯଥା କୌଣସି ପ୍ରଶ୍ନ ପଢ଼ିଲେ ବହୁତ ଜଟିଳ ବା ବଡ଼ ଲାଗୁଥାଏ। ଏପରି କ୍ଷେତ୍ରରେ ପ୍ରଶ୍ନଟିକୁ ଭାଗ ଭାଗ କରି ପଢ଼ିବା ଆଉ ବୁଝିବା ଆବଶ୍ୟକ, ଯାହାଦ୍ୱାରା ପିଲାମାନେ ଠିକ୍ ଭାବରେ ପ୍ରଶ୍ନଟିକୁ ବୁଝିପାରି ତା'ର ଠିକ୍ ଉତ୍ତର ଦେଇପାରିବେ। ଏହା ପ୍ରତି ଟିଚରମାନେ ଧ୍ୟାନ ଦେବେ। ପ୍ରତ୍ୟେକ ପିଲାର କୌଣସି ବିଷୟରେ ସମ୍ପୂର୍ଣ୍ଣ ଧାରଣା ଥିଲେ ମଧ୍ୟ କିଛି ବିଷୟ, କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସେମାନଙ୍କୁ ବୁଝିବା ବା ମନେ ରଖିବା କଷ୍ଟକର ହୋଇପଡ଼ିଥାଏ। ଏ କ୍ଷେତ୍ରରେ ସମସ୍ତ ପିଲାଙ୍କୁ କଷ୍ଟ ଲାଗୁଥିବା ବିଷୟବସ୍ତୁ ଗୁଡ଼ିକୁ ତାଲିକାଭୁକ୍ତ କରିବାକୁ କୁହନ୍ତୁ। ଏହାପରେ ସେହି ତାଲିକା ଗୁଡ଼ିକୁ ସମୀକ୍ଷା କରି ଅଧିକାଂଶ ପିଲାଙ୍କର ସନ୍ଦେହ ଥିବା ପ୍ରଶ୍ନ ଗୁଡ଼ିକ ବାଛି ଗୋଟିଏ ସ୍ୱତନ୍ତ୍ର ଶ୍ରେଣୀରେ ଆଲୋଚନା କରନ୍ତୁ। ଶିକ୍ଷକମାନେ ବିଷୟବସ୍ତୁ ଉପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିପାରିବେ, ଯେଉଁଥିରେ ବିଭିନ୍ନ ଦଳ ରହିବେ। ଏପରି ପ୍ରଶ୍ନ ଉତ୍ତର ଦ୍ୱାରା ପିଲାମାନେ ସେହି ବିଷୟ ଉପରେ ଆହୁରି ଭଲ ଭାବେ ବୁଝିପାରିବେ। ଏଇଟା ହେଉଛି ବହୁତ ଗୋଟେ ବଡ଼ ମେଥଡ଼ ଯେ ପିଲାମାନଙ୍କ ଭିତରେ ଛୋଟ ଛୋଟ ପ୍ରତିଯୋଗିତା କରାଇବେ। ଯଦି ପିଲାମାନଙ୍କୁ ଗୋଟେ ଟପିକ୍ ଦିଆଯିବ କି ଏଇ ବିଷୟରେ ତୁମେମାନେ ଆସି ବ୍ଲାକବୋର୍ଡ଼ ଉପରେ କିଛି କୁହ, ନିଜର ଅଭିଜ୍ଞତା ଦର୍ଶାଅ ବି, ସେମାନେ ବି ବହୁତ ସୁନ୍ଦର ଭାବରେ କରିପାରିବେ। କୁଇଜ୍ ମଧ୍ୟ, ସର୍ଟ କ୍ୱେଶ୍ଚନ୍ ଉପରେ MCQ ବାଲା 10 10ଟା କ୍ୱେଶ୍ଚନ୍ ବି ସେମାନଙ୍କୁ କୁଇଜ୍ ଉପରେ ଗ୍ରୁପ୍ କରିକି କରାଯାଇପାରିବ। ଆହୁରି ବିଭିନ୍ନ ଟିପ୍ସ ରହିଛି। ଶିକ୍ଷକମାନେ ପିଲାମାନଙ୍କୁ ପୂର୍ବ ଦିନରୁ ଗୋଟେ ବିଷୟ ଉପରେ ପ୍ରସ୍ତୁତ ହୋଇ ଶ୍ରେଣୀକୁ ଆସିବା ପାଇଁ କହିବେ। ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମନେକର 10ଟା କ୍ୱେଶ୍ଚନ୍, ଗଣିତରେ 10ଟା କ୍ୱେଶ୍ଚନ୍ ପ୍ରିପାରେସନ୍ ହେଇକି ଆସିବା ପାଇଁ କହିବେ। ସେଇ 10ଟା କ୍ୱେଶ୍ଚନ୍ ପଢ଼ିକି ଆସିଥିବେ ସେମାନେ। ବିଭିନ୍ନ ଟାଇପ୍ର 10ଟା କ୍ୱେଶ୍ଚନ୍ ଥିବ ଆଉ ତାକୁ ହିଁ ପୁଣି ଆଉ ଥରେ ରିପିଟ୍ କରିବେ ଯଦି କ୍ଲାସ୍ ରୁମ୍ରେ, ଦେଖିବେ ବହୁତ ସୁନ୍ଦର ଭାବରେ ପିଲାମାନଙ୍କର ଅଭ୍ୟାସ ହେବ। ନିର୍ଦ୍ଧାରିତ ଦିନରେ ଯେତେବେଳେ ସେହି ବିଷୟ ଉପରେ ଆଲୋଚନା ହେବ, ପିଲାମାନେ ନିଜ ନିଜର ମତାମତ ପ୍ରକାଶ କରିବେ, ପରସ୍ପର ମଧ୍ୟରେ ପ୍ରଶ୍ନ ପଚରା ପଚରି ହେବେ ଓ ତା'ର ଉତ୍ତର ଦେଇପାରିବେ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ଛୋଟ ଛୋଟ ସନ୍ଦେହ ଦୂର ହୋଇପାରିବ ଏବଂ ସେମାନେ ସେହି ବିଷୟ ଉପରେ ଆହୁରି ଜ୍ଞାନ ଆହରଣ କରିପାରିବେ। ତ ଏଇ ଥିଲା କିଛି ଟିପ୍ସ। Thank you.